କାଲି କଲେକ୍ଟ୍ରେଟ୍ ରେ ଯେଉଁ ଘଟଣା ଘଟିଥିଲା ସେଇ ଘଟଣା ପାଇଁ ଆମେ ଗୋଟେ କେସ୍ କରିଛୁ। କେସ୍ର ତଦନ୍ତ କରିକି ଆମେ 8 ଜଣଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରୁଛୁ। ଅନ୍ୟ ଯେଉଁ ବିଶୃଙ୍ଖଳାକାରୀ ମାନେ ଥିଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ତଦନ୍ତ ଚାଲିଛି, ତଦନ୍ତରେ ଯେଉଁମାନଙ୍କର ଦୋଷ ଆସିବ ସେମାନଙ୍କୁ ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ। ହଁ, ତାଙ୍କୁ ବିଭିନ୍ନ ଦଫାରେ ଆଇପିସିର ବିଭିନ୍ନ ଦଫା ଅଛି, ଅନ୍ୟାନ୍ୟ ମାଇନର ଆକ୍ଟ ମଧ୍ୟ ଲାଗିଛି, ବିଭିନ୍ନ ଦଫାରେ ତାଙ୍କୁ ଆମେ ଆଜି କୋର୍ଟ ଚାଲାଣ କରୁଛୁ। ଠିକ୍ ଅଛି ସାର୍, ଶୁଣୁଛୁ।